ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ମଧ୍ୟ। ସେ ଆମ ଭଦ୍ରକ ଜିଲ୍ଲାର ତଥା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ତଥା ଆମ ଓଡ଼ିଶାର ଜଣେ ଗର୍ବ ଗୌରବ ବ୍ୟକ୍ତିତ୍ୱ ଥିଲେ। ସେ 6 ଥର ବିଧାୟକ ହୋଇଛନ୍ତି ବାଜିଦେବପୁର ନିର୍ବାଚନ ମଣ୍ଡଳୀର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ମନ୍ତ୍ରୀ ଥିଲେ। ମୁଁ ଯେତେବେଳେ ସାଂସଦ ହେଲି ତାଙ୍କର ମଧ୍ୟ ବହୁ ଅବଦାନ ରହିଛି। ସେ ମଧ୍ୟ ମୋ ସାଂସଦ ହେବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଥିଲେ। ତାଙ୍କର ସୁପୁତ୍ର ଆଜି ବିଧାୟକ ବିଷ୍ଣୁମତ ରାଉତରାୟ ବାଜଦେବପୁର ବିଧାୟକ ଅଛନ୍ତି। ତେଣୁ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କର ସୁପୁତ୍ର ବିଷ୍ଣୁମତ ରାଉତରାୟଙ୍କୁ ଧୈର୍ଯ୍ୟ ଶକ୍ତି ଓ ସାହସ ଦିଅନ୍ତୁ ଏବଂ ତାଙ୍କ ପରିବାର ଯେଉଁ ସଦସ୍ୟ ଅଛନ୍ତି ତାଙ୍କର ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଏବଂ ସିଏ ବିଜୟଶ୍ରୀ ରାଉତରାୟ ଆମେ ଫ୍ୟାମିଲି ମେମ୍ବର ଜଣେ ଥିଲେ। ସିଏ ମୁକ୍ତିକାନ୍ତ ମଣ୍ଡଳଙ୍କୁ ସାନ ଭାଇ ଭଳି ଦେଖୁଥିଲେ, ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ଆମର ଯେଉଁ ଫ୍ୟାମିଲିର ଆଜି ଯେଉଁ ଅପୂରଣୀୟ କ୍ଷତି ହୋଇଛି ତାହା କେବେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ମୁଁ ଜଗତନାଥ ଜଗନ୍ନାଥଙ୍କଠାରୁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପ୍ରାପ୍ତି ହେଉ ତାଙ୍କ ଆତ୍ମା। ଏତିକି ମୋର ଈଶ୍ୱରଙ୍କ ଠାରେ ପ୍ରାର୍ଥନା।